ଦୁଃଖ ଏତେ ଦୁଃଖ ଏ ମୋ ନୁହେଁ, ମୋର ମାଣ୍ଡୁ ପ୍ରେମିକ ପ୍ରୀତି ଚିନ୍ତାର ହେଲା, ତା ଟିମ୍ ହାରିଗଲା ନା, ମୁଁ ତ ବହୁତ ଖୁସି, ଆମର ଆର୍ସିବିର ରାସ୍ତା କ୍ଲିୟର ହେଇଯାଇଛି। ଦୁଃଖୀ ଲାଗୁଛି ମୋ ମାଣ୍ଡୁ ଆଉ ଟିମ୍ ହାରିଯାଇଛି। ଓ ଆପଣମାନେ ଭାବୁଛନ୍ତି ମୋର ମାଣ୍ଡୁ ସେ କେମିତି, ପୁରା କଥା କହିବି ଭିଡ଼ିଓ ଲାଷ୍ଟ କରିବେ। ଦେଖ ପଞ୍ଜାବ କିଙ୍ଗସ୍ର ଜର୍ସି ରେଡ୍, ଆମର ଆର୍ସିବିର ବି ଜର୍ସି ରେଡ୍। ପଞ୍ଜାବ କିଙ୍ଗସ୍ 16 ବର୍ଷ ହେଲାଣି ଟ୍ରଫି ଜିତି ନାହିଁ, ଆମେ ବି 16 ବର୍ଷ ହେଲାଣି ଟ୍ରଫି ଜିତି ନାହିଁ, ଦେଖୁଛନ୍ତି ତ କେତେ ସମାନତା ଅଛି। ସେଇଥିପାଇଁ ସେ ଚିନ୍ତା ମୋ ମାଣ୍ଡୁ ହେଲା, ମୋ ଲଗି ଦେଖୁଛନ୍ତି ତ ପଞ୍ଜାବ କିଙ୍ଗସ୍ ବାଲା, ଆମେ ଆର୍ସିବି ବାଲା ତମର ଏଇ ଋଣକୁ ପକେଟ ରଖି ବିଜୟ ମାଲ୍ୟା ପରି ଲଣ୍ଡନକୁ ପଳେଇ କରି ଭାଗିଯିବା ହେଲା, କିଛି ମନେ ରଖିବାନି ବୁଝିଲ। ତ କାଲି ଦିଲ୍ଲୀର ସବୁ ବ୍ୟାଟ୍ସମ୍ୟାନ ମାନେ ପଞ୍ଜାବର ବୋଲର ମାନଙ୍କୁ ଖାଲି କିଲବିଲ କରି ମାରିଲେ, ସବୁ ବ୍ୟାଟ୍ସମ୍ୟାନ ମାନେ ପୁରା ଖାଲି ହନୁମାନ ଗଦା ଧରି କରି ଆସିଥିଲେ, ଆଉ ବଲ୍ ପୁରା ବାଉଣ୍ଡ୍ରି ବାହାରକୁ ପଠାଉଥିଲେ। ସବୁ ରାଗ ଆଇପିଏଲ ବାହାରିଯିବାର ସବୁ ରାଗ ଏକା ବାରକେ ପଞ୍ଜାବ କିଙ୍ଗସ୍ ଉପରେ ଶୁଣିଥିଲେ। ଡେଭିଡ୍ ୱାର୍ନର 31 ବଲ୍ରେ 46 ରନ୍ କରିଛି, ଫୁସ୍କା ସର୍ ସରି ପୃଥ୍ୱୀ ସର୍ 38 ବଲ୍ରେ 56 ରନ୍ କରିଛି, ରାଲି ରୁଷ 37 ବଲ୍ରେ 82 ରନ୍ ମାରିଛି, ଲୁଣ ମାନେ ସଲ୍ଟ 14 ବଲ୍ରେ 26 ରନ୍ ମାରିଛି। ସବୁ ଅଧିକାଂଶ ପ୍ଲେୟାର 150 କିମ୍ବା 200 ଷ୍ଟ୍ରାଇକ୍ ରେଟ୍ ପାଖାପାଖିରେ ଖେଳିଲେ, ଆଉ ଟୋଟାଲ 213 ରନ୍ ଦିଲ୍ଲୀବାଲା କରିଥିଲେ। ପଞ୍ଜାବ ବ୍ୟାଟିଂ ପାଇଁ ଆସିଲା, ଶିଖର ଧୱନ ଷ୍ଟାର୍ଟିଂରୁ ପଳେଇ ଗଲା, ତାପରେ ତ ଜଣେ ପରେ ଜଣେ ଯାଉଛନ୍ତି ପଞ୍ଜାବରୁ, ଆଉ ଲାଷ୍ଟରେ ଲିଭିଂ ଷ୍ଟୋନ୍ କି ମାରା ମାଇଲା ହଁ ଲାଗିଲା, ପଞ୍ଜାବ କିଙ୍ଗସ୍ ଜିତେଇ ଦେଇଥାନ୍ତା। କିନ୍ତୁ ଆଇପିଏଲ୍ର ସ୍କ୍ରିପ୍ଟ ରାଇଟର କି ଲେଖୁଛି କେଜାଣି ସ୍କ୍ରିପ୍ଟ, ହେଉଛି ଏମିତି କେମିତି ରହ ତୋତେ ମଜା ଦେଉଛି, ଯା ହଉ ପଞ୍ଜାବ କିଙ୍ଗସ୍ ସାରିଗଲା, ଆଉ ଭେରି ଭେରି ଥ୍ୟାଙ୍କ ୟୁ। ତ ଏମ୍ଆଇ ଫ୍ୟାନ୍ସ ବାଲା ବି ରେଡ଼ି କ୍ୱାଲିଫାୟର୍କୁ ଯିବା ପାଇଁ, ଆମକୁ ଖାଲି କେବଳ ଏମ୍ଆଇକୁ ହରାଇବାର ଅଛି, ତାହେଲେ ଆମେ ଯିବା କ୍ୱାଲିଫାଇ। ତ ଆପଣମାନେ ତ ଜାଣନ୍ତି ମୋର ପ୍ରେଡିକ୍ସନ୍ ଏନାଲିସିସ୍ କେତେ କରେକ୍ଟ ହୁଏ, ଆଉ ମୁଁ ଡ୍ରିମ୍ ଇଲେଭେନ୍ରେ କେତେ ବଢ଼ିଆ ବଢ଼ିଆ ଟିମ୍ ବନାଏ। ଯଦି ଆପଣ ମୋ ଟିମ୍କୁ ନେଇକରି ଜିତିବା ପାଇଁ ଚାହୁଁଛନ୍ତି ଟଙ୍କା, ତାହେଲେ ମୋର ଇନ୍ଷ୍ଟାଗ୍ରାମ୍ ଆଇଡ଼ିକୁ ଫଲୋ କରନ୍ତୁ, 6ଟା ବେଳେ ମୋ ଡ୍ରିମ୍ ଇଲେଭେନ୍ର ଟିମ୍ର ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିବି।